ଆଜି ସଣ୍ଡେ, ସମୟ ହେଲା ସକାଳ 8ଟା 15। ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଏତେ ପ୍ରିପାରେସନ୍ କ'ଣ ପାଇଁ? କହିବି, କହିବି ସାଙ୍ଗମାନେ, ସବୁ କହିବି। ସାଙ୍ଗମାନେ, ଯେତେ ବିଜି ଥିଲେ ବି ମେଡ଼ିସିନକୁ ଜମା ବି ଭୁଲିବେନି। ଆଜି ସମସ୍ତେ କାମରେ ଲାଗିଛନ୍ତି। ବୁଟୁ ବି କହୁଛି, "ମାମା, ଦିଅ ମୋତେ, କ'ଣ ମୁଁ କରିଦେବି।" ଦିଦିଙ୍କୁ ରୋଷେଇ ଘରର ଭାରସାମ୍ୟ ଦେଇ ମୁଁ ଚାଲିଲି ସଜପଟା ପାଇଁ। ଦିଦି ଆମର ଏଇଠି ମଟନ୍ ଆଉ ଭାତ ରାନ୍ଧୁଛନ୍ତି, ମୁଁ ଟିକେ ଚାଲିଲି ସଜ ହେବା ପାଇଁ। କାହିଁକି ନା ଆମ ଘରେ ମୋର ହିଁ ସବୁଠାରୁ ଲେଟ୍ ହୁଏ ରେଡ଼ି ହେବା ପାଇଁ। ମୁଁ ନିଜେ ରେଡ଼ି ହେବା ସହିତ ବୁଟୁକୁ ବି ରେଡ଼ି କରିବି। ଏ ଭିତରେ ଆମେ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ଼୍ କରିବା ସଙ୍ଗେ ସଙ୍ଗେ ଆମେମାନେ ଜଣେ ଜଣେ କରି ନିଜେ ନିଜେ ସମସ୍ତେ ଗାଡ଼ିରେ ଲୋଡ଼୍ ହେଇକି ବସି ପଡ଼ିଲୁ। ପ୍ରଭୁ ଜଗନ୍ନାଥଙ୍କ ନାଁ ଆଉ ମା ତାରିଣୀଙ୍କ ନାଁ ଧରି ଆମେ ବାହାରି ଗଲୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗଢ଼ା ମିଛ କାହାଣୀ ଜାଣିନି। ପିକନିକ କରିବାକୁ। साजना, इन बहारों में दिल की कली खिल गई, मुझको तुम जो ହାଏ। ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଏଠି ବୁଟୁ ତାର କ'ଣରେ କେଉଁଥିରେ ଗୋଟେ ବିଜି ରହିଛି। ମିଷ୍ଟର ମହାକୁଡ଼ ସାଲାଡ଼ ବନାଉଛନ୍ତି। Oh my God. ମାଆଙ୍କର ଆଜି ଛୁଟି। ସବୁଦିନ ଘରେ ରହି ରହି ମା ବୋର୍ ହେଇଯାଉଛନ୍ତି। ସେଥିପାଇଁ ମାଆଙ୍କ ପାଇଁ ଆଜି ପ୍ଲାନିଂଟେ କରାଗଲା ଟିକେ ମାଆଙ୍କୁ ବାହାରକୁ ବୁଲେଇକୁ ନେବା ପାଇଁ। ଖାଲି କ'ଣ ଚିକେନ୍ ପକୋଡ଼ା କରିଲେ ହେବ? ଆଉ ଆମେ ଭେଜ୍ ମାନେ କ'ଣ କରିବୁ? ନାଇଁ ମ, କେହି ଭେଜ୍ ନାହିଁ, ଖାଲି ମୁଁ ଆଉ ମିଷ୍ଟର ମହାକୁଡ଼। ଆମ ଦୁଇ ଜଣଙ୍କ ପାଇଁ କୋବି ଟିକେ ପକୋଡ଼ି କରିଦେଉଛି ଆଉ ସମସ୍ତଙ୍କର ଚିକେନ୍ ପକୋଡ଼ା। ସମସ୍ତେ ମନ ଶାନ୍ତିରେ ଏନ୍ଜୟ କରୁଛନ୍ତି ଆଜି। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଉ ନୂଆ ଦିଶୁଥାଇ। ସେହିପରି ଏ ଜାଗାଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ବି କେବେ ଯଦି ଟାଇମ୍ ପାଇବେ, ଆମ ଜାଗାକୁ ଆସିକି ଏଠି ଭିଜିଟ୍ କରିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଜିର ମେନୁ ହେଲା ଦହିବରା, ମଟନ୍, ପାମ୍ପଡ଼, ଖଟା, ପନିର ଆଉ ପକୋଡ଼ା। ବୋଟ୍ ଦେଖିକି ବୁଟୁ ପୁଣି ବୋଟିଂ କରିବନି? ସେ ଚାଲିଲା ତା ପାପା ସହିତ ବୋଟିଂ କରିବା ପାଇଁ। କଥାରେ ଅଛି ନା, ଲାଷ୍ଟରେ ସବୁବେଳେ ହିରୋର ଏଣ୍ଟ୍ରି ହୁଏ। ସେ ହେଉଛନ୍ତି ମୋ ବାପା। ଯାହା ହଉ, ବାପା ଆସିଲେ, ଆଜି ଆମ ପିକନିକ୍ର ମଜା ଦ୍ୱିଗୁଣ ହେଇଗଲା। ବହୁତ ଖୁସି ଲାଗିଲା ବାପା ଆଜି ଆସିଲେ। ଏମିତି ପ୍ରକାର ଆମ ପିକନିକ୍ ସାରିଲୁ, ଆମେ ଘରକୁ ରିଟର୍ଣ୍ଣ କଲୁ। ଯେହେତୁ ପିକନିକ୍ରେ କୋଲ୍ଡ ଡ୍ରିଙ୍କସଟା ହେଇନଥିଲା, ଘରେ ଆସିକି କୋଲ୍ଡ ଡ୍ରିଙ୍କସକୁ ଜଲଜିରା ପିଇଦେଲୁ, କାରଣ ଖାଇବା ହଜମ ହେବା ବି ତ ଦରକାର ନା। ବସିକି ଆମେ ଖଟ ଉପରେ ସମସ୍ତେ ଡିସ୍କସନ୍ କଲୁ ନେକ୍ସଟରେ ଆମେ କୁଆଡ଼େ ଯିବା। ଏଇଭଳିଆ ଆମର ଆଜି ଦିନଟି ସରିଲା। ଆପଣମାନେ ସବୁ କେଉଁ କେଉଁ ଜାଗାକୁ ପିକନିକ୍ କରିବାକୁ ଯାଉଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ହଁ, ଆପଣଙ୍କ ଆଡ଼େ କ'ଣ କ'ଣ ପିକନିକ୍ ସ୍ପଟ୍ ଅଛି, ତା ମଧ୍ୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।